ଦେଶ ନିର୍ମାଣର ଏକ କାହାଣୀ ରହିଥାଏ, କିନ୍ତୁ ଏହି ନିର୍ମାଣ ପ୍ରତ୍ୟେକଙ୍କ ଦାୟିତ୍ୱ ହୋଇଥାଏ। ଏହା ସେତେବେଳେ ବୁଝାପଡ଼ିଲା ଯେତେବେଳେ ଏହି ପ୍ରଶ୍ନ ଏକ କଳ ମନକୁ ଆସିଲା ଆଦାନୀକୁ। ଟିଚର ପୁଛ ରହେ ଥି ଆପ କାମ କ୍ୟା କରତେ ହୋ? ସେମିତିରେ ତ ଆମେ ରାସ୍ତା ଏବଂ ପୋଲ ନିର୍ମାଣ କରିଥାଉ, ଏଥିସହ ଦୂରତା କମ୍ କରିଥାଉ, ହୃଦୟ ମଧ୍ୟରେ ରାସ୍ତାକୁ ଯୋଡ଼ିଥାଉ। ସମୁଦ୍ର ଢେଉ ଉପରେ ଭାସମାନ ଆଶାକୁ କୂଳରେ ପହଞ୍ଚାଇଥାଉ। ପବନର ଦିଗ ବଦଳାଇ ବିକାଶର ଦିଗ୍ବଳୟ ଦେଖାଇଥାଉ। ପ୍ରକୃତି ସହ ହାତ ମିଶାଇ, ପ୍ରକୃତି ସହ ସମୟ ବିତାଇ, ଘରେ ଘରେ ଖୁସିର ଚମକ ଆଣିଥାଉ। ସ୍ୱପ୍ନର ଉଡ଼ାଣକୁ ଡେଣାରେ ସଜାଇଥାଉ। କିଟ୍ମିଟ୍ ଅନ୍ଧାର ରାତିରେ ସକାଳ ଆଣି ନିଜେ ମୂଳଦୁଆ ହୋଇ ସମସ୍ତଙ୍କ ଇଚ୍ଛାକୁ ପକ୍କା କରିଥାଉ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।